ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଇନଫୋଡ଼ିଶା। ମୁଁ ଆପଣଙ୍କ ସହିତ ଲିପୁନ ନେଇ ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଖବର ଅଭିଯାନ ଆରମ୍ଭ କରିବା। ଆଶ୍ୱସ୍ତି ସହ ଖୁସି ଖବର, ଶସ୍ତା ହେଲା ସୁନା ଦାମ। ସୁନା ଦାମ ପୁଣି ହ୍ରାସ ହୋଇଥିବା ଦେଖାଯାଇଛି। ସୁନା ଦାମ 6658 ଟଙ୍କା ପ୍ରତି 10 ଗ୍ରାମରେ ଶସ୍ତା ହୋଇଛି। ସୁନା ଦର ହ୍ରାସ ହେବାର କାରଣ ଆମେରିକା ଓ ଚୀନ ମଧ୍ୟରେ ଚାଲୁଥିବା ଟ୍ରେଡ୍ ୱାର୍ ଶେଷ ହେବାର ଆଶା ବୃଦ୍ଧି ପାଇବା ପରେ ଉଭୟ ଦେଶ ପରସ୍ପର ସହ ବୁଝାମଣା ପାଇଁ ଯେକୌଣସି ମୁହୂର୍ତ୍ତରେ ରାଜି ହୋଇପାରନ୍ତି ବୋଲି କୁହାଯାଉଛି। ସୁନା ଦାମ ଲକ୍ଷେ ଟଙ୍କା ପାର ହେବା ପରେ ଗତ କିଛି ଦିନ ହେବ ସୁନା ଦାମ ଧୀରେ ଧୀରେ ହ୍ରାସ ହେଉଥିବା ଦେଖାଯାଇଛି। ଆତଙ୍କବାଦ ବିରୋଧୀ ଯୁଦ୍ଧରେ ଭାରତକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ରୁଷ। ପହଲଗାମ ଆକ୍ରମଣର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କହିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପ୍ରିଲ 27 ତାରିଖ ପରୀକ୍ଷାକୁ ରଦ୍ଦ କଲା OSSC। SI ରାଙ୍କର ବିଭିନ୍ନ ବର୍ଗର ପଦ ପଦବୀ ପାଇଁ ପରୀକ୍ଷା ରଦ୍ଦ କରାଯାଇଛି। ତେବେ ଆସନ୍ତା ଜୁଲାଇ 6 ତାରିଖରେ ସାନି ପରୀକ୍ଷା ନେଇ ସୂଚନା ଦିଆଯାଇଛି। ଗତ 27 ତାରିଖରେ ଦୁଃଖ ପ୍ରକାଶ କରିଥିବା ବେଳେ ଗତକାଲି ପୁଣି ଥରେ ପରିଚାଳନା ତ୍ରୁଟି ପାଇଁ ଦୁଃଖ ପ୍ରକାଶ କଲା OSSC। ପ୍ରକାଶ ଆଉ କି, ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ପଡ଼ିଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଏହାପରେ OSSC ପରୀକ୍ଷାର୍ଥୀଙ୍କ ଠାରୁ ମତାମତ ଲୋଡ଼ିଥିଲା। କ'ଣ ରହିଥିଲା ମାମଲା ନା, ଗତ 27 ତାରିଖରେ ଏକ୍ସାଇଜ୍ ଓ ଟ୍ରାଫିକ୍ SI ପରୀକ୍ଷା ଥିଲା, ମାତ୍ର CGLରୁ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀଙ୍କ ଅଭିଯୋଗ ରହିଥିଲା। ଏତେ ବଡ଼ ପରୀକ୍ଷାରେ ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ହତାଶ ହୋଇଥିବା କଥା କହିଥିଲେ। ଦୀଘା ଜଗନ୍ନାଥ ମନ୍ଦିର ଦାରୁ ବିବାଦ ଘଟଣା। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ବଳକା ଦାରୁରେ ମୂର୍ତ୍ତି ନିର୍ମାଣ କଥା ମିଛ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାଁ ନେଉନି। ଏଥିରେ ରାଜନୈତିକ ତର୍କ ବିତର୍କ ଜାରି ରହିଛି। ଏହାରି ମଧ୍ୟରେ ଖବର ଆସିଥିଲା ଯେ ହଟିଲା ବିବାଦୀୟ ଜଗନ୍ନାଥ ଧାମ ନାମ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଏହା ହଟିନି। ଗୋଟିଏ ନାମଫଳକରୁ ହଟିଛି, ମାତ୍ର ୱେବସାଇଟ୍ରେ ଏବେ ବି ଅଛି ଜଗନ୍ନାଥ ଧାମ। ୱେବସାଇଟ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଜଗନ୍ନାଥ ଧାମ ଦୀଘା, କିନ୍ତୁ ଦୀଘା ମନ୍ଦିରରୁ ହଟିଛି ଜଗନ୍ନାଥ ଧାମ ଲେଖା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଅଭିଯାନକୁ ଏଇଠି ରଖିବା। ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।